ନୂଆ ଦୋକାନ ଏଇଟା ମେରି ସହେଲି ଆମର ସହେଲିର ଅଲରେଡ଼ି ଦୁଇଟା ବ୍ରାଞ୍ଚ ଅଛି ଭୁବନେଶ୍ୱରରେ ଗୋଟେ ମାର୍କେଟ ବିଲ୍ଡିଂରେ ଗୋଟେ ୟୁନିଟ୍ ୱାନ୍ରେ ଏଇଟା ଆମେ ଥାର୍ଡ଼ ଷ୍ଟୋର୍ ଓପନ୍ କରିବାକୁ ଯାଉଛୁ ଆଜି ଆଉ ଆଶା କରୁଛୁ ଯେଉଁ ସ୍ନେହ ଯେଉଁ ସମ୍ମାନ ଲୋକ ପୁରୁଣା ଦୁଇଟା ଷ୍ଟୋର୍କୁ ଦେଇଛନ୍ତି ସେଭଳିଆ ସ୍ନେହ ସେଭଳିଆ ସମ୍ମାନ ଆମକୁ ଏଇ ନୂଆ ଷ୍ଟୋର୍ରେ ବି ମିଳିବ ଆମେ ବହୁତ ଆଶାରେ ଅଛୁ ବହୁତ ଅପେକ୍ଷାରେ ଅଛୁ ଏଇ ଜିନିଷ ପାଇଁ ଡିସ୍କାଉଣ୍ଟ ଓଭରଅଲ୍ ସବୁ ଆଇଟମ୍ରେ ଯେହେତୁ ଏବେ ଫେଷ୍ଟିଭ୍ ସିଜନ୍ ଚାଲିଛି ଆଜିଠୁ ନବରାତ୍ରି ଆରମ୍ଭ ହେଲା ତାପରେ ଦୀପାବଳି ଅଛି ତାପରେ ନୂଆବର୍ଷ ଅଛି କମ୍ପ୍ଲିଟ୍ ଫେଷ୍ଟିଭ୍ ସିଜନ୍ ଅଛି ଏଇଟା ଏବେ ତ କମ୍ପ୍ଲିଟ୍ ସବୁ ବ୍ରାଣ୍ଡରେ ସବୁ ପ୍ରଡ଼କ୍ଟରେ ଆମର ଏଠି ଡିସ୍କାଉଣ୍ଟ ରହିବ ଆଉ ଏଭଳିଆ ଡିସ୍କାଉଣ୍ଟ ରହିବେ ଲୋକମାନେ ଯେଉଁ ଆଜିକାଲି ଅନଲାଇନ୍ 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 ହେଉଛନ୍ତି ଅନଲାଇନ୍ଠୁ ବି ଭଲ ଦରରେ ଭଲ ରେଟ୍ରେ ଆମେ ଏଠି ସୁଲଭ କରାଇପାରିବୁ ଘରକୁ ଆରେଞ୍ଜ କରାଇପାରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।